ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ତ୍ତକୋଟ ପଞ୍ଚାୟତର ଓଡ଼ନଈଠାରେ ଗୁରୁବାର ବିଜେଡି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ଛାମୁହା ନେତାମାନେ ଉପସ୍ଥିତ ରହି ନବୀନ ସରକାରଙ୍କ ଗୁଣଗାନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ବିଗୁଲ ବଜାଇଥିବା ଦେଖିବାକୁ ମିଳିଛି। ଗୁରୁବାର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ପରେ ଓଡ଼ନଈଠାରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଷଣ୍ଢମୂଳ ପଞ୍ଚାୟତର କୋଠଘର ଉଦ୍ଘାଟନ, ନୂତନ ଶ୍ରେଣୀଗୃହ ଉଦ୍ଘାଟନ, ବେଗୁନିଆପଡ଼ା ଏସ୍ ଛଚିନା ଓ ଓଡ଼ନଈଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ବେଗୁନିଆପଡ଼ା କାଣ୍ଟା ବାଳିକା ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟନ କରିବା ପରେ ଓଡ଼ନଈଠାରେ ଦଳୀୟ କର୍ମୀ ଓ ନେତାକୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସମାଜସେବୀ ଚିତ୍ରସେନ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବହୁ ସରପଞ୍ଚ ଓ ସମିତି ସଭ୍ୟ ତଥା ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବିକାଶ ହିଁ ଆମର ମୂଳମନ୍ତ୍ର ଏବଂ ଏଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିଛୁ ଏବଂ ରହିଥିବୁ ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କର୍ମକର୍ତ୍ତାଙ୍କୁ ସଜାଗ ରହିବାକୁ କହିଥିଲେ ବିଧାୟିକା। ଆପଣମାନଙ୍କୁ ଗୋଟିଏ କଥା କହିଦିଏ, ଚାଷୀ ଫୁଡ଼ିଲେ ବରଷେ, ଯଦି ଆମେ ଇଲେକ୍ସନ ହୁଡ଼ୁଛେ ପାଞ୍ଚ ବର୍ଷର କଥା, ପାଞ୍ଚ ବର୍ଷ ପାଇଁ ଆମେ ହଇରାଣ ହବା, ତେଣୁ ଏଇ ପାଞ୍ଚ ବର୍ଷକୁ, ଆଗାମୀ ପାଞ୍ଚ ବର୍ଷକୁ ଆଖି ଆଗରେ ରଖି ଆପଣମାନେ ଆପଣଙ୍କର ପ୍ରାର୍ଥୀ ଚୟନ କରିବେ। ଆପଣ ଯେଉଁ ପ୍ରାର୍ଥୀ ଚୟନ କରିବେ ସେଇଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଆପଣଙ୍କ ମତ ମୋ ପାଇଁ ସର୍ବାଗ୍ରେ। ଧନ୍ୟବାଦ, ନମସ୍କାର। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।